ମହାପ୍ରଭୁଙ୍କୁ ବାଢ଼ି ଦିଅନ୍ତି। ଏ ଭୋଗ ସମର୍ପଣ କଲାବେଳେ କେଉଁ କେଉଁ ନୀତିକାନ୍ତି, କ'ଣ ନିୟମ ନିଷ୍ଠା ଆପଣଙ୍କୁ ମାନିବାକୁ ପଡ଼େ? ଆସନକୁ ଯେଉଁ ଜାଗାରେ ବସିବେ ତାକୁ ଶୁଦ୍ଧି କରିବେ, ଏଇ ପଞ୍ଚ ମହାଭୂତକୁ ଶୁଦ୍ଧି କରିବେ, ଏଇ ଅନ୍ତର ଭିତରେ ଯାହା ଅଛି ଏବଂ ବାହ୍ୟ ଭିତରେ ଯାହା ଅଛି ତାକୁ ଶୁଦ୍ଧି କରିବେ। ଶୁଦ୍ଧି କରିସାରିଲା ପରେ, ଏ ସମସ୍ତ ଶୁଦ୍ଧି ହେଇସାରିଲା ପରେ ଗୋଟେ ଦେବତାକୁ ଆପଣ ନିଜେ ଦେବତା ହେଲେ ଗୋଟେ ଦେବତାର କାର୍ଯ୍ୟ କରିପାରିବେ। ନହେଲେ ଦେବତା କେବେ ହେଲେ ମଣିଷମାନଙ୍କ ଦ୍ୱାରା ପାଆନ୍ତି ନାହିଁ। ତେଣୁ ଦେବତାକୁ ଆମେ କ'ଣ ନା ଯେଉଁ ଦେବତା ଭାବେ ପୂଜା କରିବା, ତାକୁ ମଧ୍ୟ ଆତ୍ମା ଭିତରେ ପୁରାଇବା। ମୁଁ ଧର ବାସୁଦେବଙ୍କୁ ପୂଜା କରୁଛି, ତାର ଆତ୍ମା ବାସୁଦେବಂ ଅଭେଦ୍ୟ ଚିନ୍ତୟିତ୍ୱା ଏବଂ ବାସୁଦେବ ମୋ ଭିତରେ କୌଣସି ଭେଦାଭେଦ ନାହିଁ ବୋଲି ଚିନ୍ତନ କରି ପୂଜା କରାଯାଏ। ତା ସହିତ ମୁଁ ସେଠି ପ୍ରମାଣ କରିବି, ଏତ ଶୁଦ୍ଧି କରିସାରିଲି, ହେ ବିଶ୍ୱ ନିୟନ୍ତା, ହେ ବିଶ୍ୱ ବ୍ରହ୍ମାଣ୍ଡ, ମୋ ପାଖରେ 9ଟା କୁପ୍ରବୃତ୍ତି ରହିଛି। କ'ଣ ସେଗୁଡ଼ାକ ନା ଅହନ୍ତା, ଅସତ୍ୟ, ଐଶୂନ୍ୟ, କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମାତ୍ସର୍ଯ୍ୟ। এই ସମସ୍ତ କୁପ୍ରବୃତ୍ତିକୁ ମୁଁ ଜଳ ସଦୃଶ ଅଗ୍ନିରେ ଜଳେଇ ଦେଉଛି। ଅମ ଅହନ୍ତା ମହମି ଜୋମି ସ୍ୱା, ଅମ ଅସତ୍ୟ ମହମି ଜୋମି ସ୍ୱା, ଅମ ପୈଶୂନ୍ୟ ମହମି। ମୁଁ ବର୍ତ୍ତମାନ 9ଟା ମୋର କୁପ୍ରବୃତ୍ତିକୁ ମୁଁ ଜଳେଇ ଦେଲି। ଆପଣ ବର୍ତ୍ତମାନ ମୋ ହାତେ, ଏଇ ଚର୍ମ ହାତରେ ଗ୍ରହଣ କର। ଆଉ ଇଏ ହେଉଛି ପ୍ରାର୍ଥନା ଭୋଗ କରିବାର ପୂର୍ବରୁ। ଯଦି ତା ନ ହେବ, 10 ଫୁଟ ଦୂରରେ ଥିବ ଆପଣଙ୍କର ଥାଳି। ମହାପ୍ରଭୁଙ୍କ ସିଂହାସନ ଠାରୁ 10 ଫୁଟ ଥରେ ଚତୁର୍ବର୍ଗ କାଳରେ ମୂର୍ଜ ପଡ଼ିଥିବ, ସୁନା ଥାଳି ପଡ଼ିଥିବ।